କଲେନି ବି ଆଉ ସେ କଣ ପ୍ରତିକ୍ରିୟା ଦେବେ ସେ ତ ନିଜେ ମାନେ ଆଟଲିଷ୍ଟ ଝୁଟି ଗୋଟେ ପକେଇଥାନ୍ତି ପୂଜା ଟିକେ ପୂଜା ମାନେ ଟିକେ ଆଟଲିଷ୍ଟ ପୂର୍ଣ୍ଣ କୁମ୍ଭ ଗୋଟେ ବାହାରିଥାନ୍ତି ଯେହେତୁ ଯେ ପ୍ରଥମ ପାଳି ଗୁରୁବାରର ସେ ଭୁଲିଗଲେ ରୀତିନୀତି କ'ଣ ସେ ବି ଗୋଟେ ବ୍ରାହ୍ମଣ ଘରର ବୋଉ ବ୍ରାହ୍ମଣ ଘରର ଝିଅ ଶାଶୁ ଥାଏ ତାଙ୍କର ବି ଶାଶୁ ଅଛନ୍ତି କିନ୍ତୁ ସେ କେମିତି ଭୁଲିଗଲେ କିନ୍ତୁ ମୁଁ ଆଜି ମାଆଙ୍କୁ ବାହାରେ ବସିଛି ମୋତେ ବି ଖରାପ ଲାଗୁଛି କ'ଣ କରିବି ଆଜ୍ଞା ମୋର ଏଇଟା ତ ନୀତି ନା ମୁଁ ଯେହେତୁ ଘରର ଗୋଟେ ବୋଲି ବୋଉ ଆଉ ତ କେହି ବୋଉ ନାହାନ୍ତି ଏଇଟା ମୋର ଧର୍ମ ଏଇଟା ମୋ କର୍ମ ମୋତେ କରିବାଟା ମୁଁ କରିଛି ମାଆଙ୍କୁ ବାହାରେ ବସିଛି ମାଆ ମୋତେ କ୍ଷମା କରନ୍ତୁ ସମସ୍ତଙ୍କ ମଙ୍ଗଳ କରନ୍ତୁ ଶାଶୁଘର ଲୋକକୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ କ'ଣ କହିବି ଏଇଟା ଲଜ୍ଜାଜନକ କଥା କିନ୍ତୁ ମୁଁ କରୁଛି ମୋତେ କ୍ଷମା କରିବେ।